ଦଶମ ଶ୍ରେଣୀ ପିଲେ ଚାଲି ଆସିଲା ତମର ସୋସିଆଲ ସାଇନ୍ସର କ୍ୱେଶ୍ଚିନ୍ ପେପର୍, ଠିକ୍ ଅଛି। ଦେଖନ୍ତୁ ତମର ଏଠି ହେଉଛି କ୍ଲାସ୍ ଏକ୍ସର ହାପ୍ ଇୟରଲି ଏକ୍ଜାମ୍ ପାଇଁ 2023ର, ଠିକ୍ ଅଛି। ଏଠି SSC ପାଇଁ ଏକ୍ଜାମ୍ ପେପର୍ ଆସିଛି ଅବଜେକ୍ଟିଭ, ଠିକ୍ ଅଛି। ତ ଦେଖିବା କ'ଣ କ'ଣ ଆସିଛି କ୍ୱେଶ୍ଚିନ୍ଟା, ଏଇଟା ଏକଦମ 100% ରିଏଲ୍ କ୍ୱେଶ୍ଚିନ୍, ସୋ ପ୍ଲିଜ୍ ଏହାକୁ ଇଗ୍ନୋର କରନ୍ତୁ ନାହିଁ। ଆଉ ଚ୍ୟାନେଲଟିକୁ ନୂଆ ଆସିଲେ ସବସ୍କ୍ରାଇବ୍ କରନ୍ତୁ, ଆଉ ଏହି ଚ୍ୟାନେଲଟିକୁ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅଛି। ସୋ ପିଲେ ଦେଖ, ଏଠି ତମର କ୍ୱେଶ୍ଚିନ୍ ଫାଷ୍ଟ ଇତିହାସ ଓ ରାଜନୀତି ବିଜ୍ଞାନ ବିଷୟରେ ଅଛି, ସବୁ ଏକରୁ ଦେଖିନେବ କେତେଟା କ୍ୱେଶ୍ଚିନ୍ ଅଛି, 50ଟି କ୍ୱେଶ୍ଚିନ୍ ଅଛି, ଠିକ୍ ଅଛି। ଭଲସେ ଦେଖିନେବ, ଟିକେ ଭିଡ଼ିଓର କ୍ୱାଲିଟି ବଢ଼େଇକି ଦେଖିନେବ, ଠିକ୍ ଅଛି। ହେଲେ ପିଲେ ଦେଖିନିଅ, ଫାର୍ଷ୍ଟରେ ଅଛି ଦେଖ, ଚାଷୀମାନଙ୍କର ସମସ୍ୟାର ଅନୁଧ୍ୟାନ ପାଇଁ 1917 ଏପ୍ରିଲରେ ମହାତ୍ମା ଗାନ୍ଧୀ କେଉଁଠାରେ ପହଞ୍ଚିଥିଲେ, ଠିକ୍ ଅଛି। ସୋ ଏଠି ଯେଉଁ ଇଏ ଅଛି, ଅପସନ୍ ଅଛି, ତାହାର ଆନ୍ସର୍ଟି ମୁଁ ଏ ଭିଡ଼ିଓରେ ଦେଇନି, ଏଇ ଭିଡ଼ିଓରେ ମୁଁ ଆନ୍ସର୍ଟି ଦେଇନି, ନେକ୍ସଟ ଭିଡ଼ିଓରେ ଗ୍ୟାରେଣ୍ଟି ଦେଇଦେବି। ସୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଓ ଏଥିରେ ଯେଉଁ 50ଟି କ୍ୱେଶ୍ଚିନ୍ ଆସିଛି ତାହାକୁ ଭଲ ଭାବରେ ଟିକେ ଦେଖିଦିଅନ୍ତୁ, ଠିକ୍ ଅଛି। ସେ ଦେଖିନିଅ, ଏଠି ଅଛି, ପିଲେ କ୍ୱେଶ୍ଚିନ୍ ଯାକ ଟିକେ ଭଲରେ ଦେଖିଦେବ, ଭିଡ଼ିଓର କ୍ୱାଲିଟି ବଢ଼େଇକି ଦେଖିଦିଅ, ଠିକ୍ ଅଛି। ଏହାପରେ ଆସିବ ତମର ପିଲେ ଭୂଗୋଳ ଓ ଅର୍ଥନୀତି ବିଷୟରେ କ୍ୱେଶ୍ଚିନ୍ ଆସିବ, ଠିକ୍ ଅଛି। ସୋ ଭଲ ଭାବରେ ଟିକେ ଦେଖିନେବ, କ୍ୱାଲିଟି ଟିକେ ବଢ଼େଇଲେ ଏକା ଜଣାପଡ଼ିବ। ଦେଖ ପିଲେ, 26 ନମ୍ବର କ୍ୱେଶ୍ଚିନ୍ ଅଛି, 27 ନମ୍ବର କ୍ୱେଶ୍ଚିନ୍ ଅଛି, ତାପରେ 28 ନମ୍ବର ଅଛି, ତାପରେ ଅଛି 29, ଏମିତି ଅଛି ଆଉ। ଭଲସେ ଟିକେ ଦେଖିବ କ୍ୱେଶ୍ଚିନ୍, ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆନ୍ସର୍ ଦେଇଦେବି ଆଉ। ପିଲେ ଏତିକି ଏକା କ୍ୱେଶ୍ଚିନ୍ ଅଛି ତମର, 49 ନମ୍ବର ଅଛି ଆଉ 50 ନମ୍ବର କ୍ୱେଶ୍ଚିନ୍ ଅଛି, ଠିକ୍ ଅଛି। 50 ନମ୍ବର ପର୍ଯ୍ୟନ୍ତ ଅଛି ତମର କ୍ୱେଶ୍ଚିନ୍।